ସମ୍ମାନାସ୍ପଦ ପୂଜ୍ୟ ଗୁରୁଜନ ମଣ୍ଡଳୀ, ପ୍ରିୟରୁ ଅତିପ୍ରିୟ ଭାଇ ଭଉଣୀ, ମୋର ସହପାଠୀ, ମୁଁ ଦିୟାଂଶୀ ଆଜି ଏହି ପୁଣ୍ୟ ପବିତ୍ର ଶିଶୁ ଦିବସରେ ଦୁଇ ପଦ ବକ୍ତବ୍ୟର ଅଧିକାରୀ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମାନବ ଭଗବାନଙ୍କର ମାନସ ସନ୍ତାନ। ଏ ଜୀବନ ଈଶ୍ୱରଙ୍କ ଦାନ। ଯେଉଁମାନେ ଈଶ୍ୱର ଆଶିଷ ଲାଭ କରି ଏ ଧରାକୁ ଅବତରି ଆସନ୍ତି, ସେ ଦେଶ ଓ ଦଶର ଯଶକୁ ଉଜ୍ଜଳ କରନ୍ତି। ସେମାନେ ନିଜ ସାଧନା ବଳରେ କାଳଜୟୀ ହୁଅନ୍ତି। ଆମେ ତାଙ୍କ ଜନ୍ମ ଓ ମୃତ୍ୟୁ ତାରିଖକୁ ଏକ ସ୍ମରଣୀୟ ଦିବସ ରୂପେ ପାଳନ କରୁ। ଠିକ୍ ସେହିପରି ଏକ ଯୁଗଜନ୍ମାଙ୍କର ଆବିର୍ଭାବ ଘଟିଥିଲା ଏ ପୁଣ୍ୟଭୂମି ଭାରତରେ, ତାହା ପୁଣି ଆଜିର ଦିନରେ। ସେ ଥିଲେ ଶିଶୁମାନଙ୍କର ଓ ଶିଶୁମାନେ ଥିଲେ ତାଙ୍କର। ସେ ହେଉଛନ୍ତି ଆମ ଚାଚା ନେହେରୁ। 1890 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ଏ ମହାପୁରୁଷ। ସେ ଗୋଲାପ ଫୁଲକୁ ଅଧିକ ଭଲ ପାଉଥିଲେ ବୋଲି ନିଜ ପକେଟରେ ଏକ ଗୋଲାପ ଫୁଲ ଖୋସୁଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିରେ ଆକୃଷ୍ଟ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ଥିଲେ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶିଶୁପ୍ରେମୀ ନେହେରୁ। ତାଙ୍କ ଜନ୍ମ ଦିବସକୁ ସେ ଶିଶୁ ଦିବସ ରୂପେ ପାଳନ କରିବାକୁ କହିଯାଇଥିଲେ। ଶିଶୁ ହେଉଛି ସରଗର ତାରା। ତେଣୁ କୁହାଯାଇଛି, ଶିଶୁଟିଏ ବୋଲି ଭାବନାହିଁ ତାକୁ, ଶିଶୁ କେବେ ନୁହେଁ ନିଃସ୍ୱ, ତାଙ୍କ ଭିତରେ ଲୁଚି ରହିଅଛି ଏକ ଏକ ମହାବିଶ୍ୱ। ଶିଶୁର ମହତ୍ଵ, ଶିଶୁ ଦିବସର ଗୁରୁତ୍ୱକୁ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଶିଶୁ ଦିବସ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିବସ। ଏତିକି କହି ମୋର ସ୍ୱଳ୍ପ ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।